ମହାମା ଗାନ୍ଧୀ ପରା ଏପର୍ଯ୍ୟନ୍ତ ସେ କଂଗ୍ରେସରୁ ଟିକେ ଦୂରେଇକି ରହୁଛନ୍ତି, ସେ କ'ଣ ପାଇଁ ରହୁଛନ୍ତି ମୁଁ ଜାଣେ ନା। ସୁସଂଗଠକ, ଶିକ୍ଷାବିତ, ଜଣେ ଇଞ୍ଜିନିୟର, ପଇସା ଅଛି, କଂଗ୍ରେସ ଟିକେଟରେ ଏମଏଲଏ ହେଲେ, ସେ ବାଇଚାନ୍ସ ଭୋଟ ଯଦି ଦେଇଦେଲେ ଦେଇଦେଲେ ଦଳ ହୁଇ ବାଦେ, ସେ ଗୋଟେ ପ୍ରକାର ମାନେ ଭୁଲ ମଧ୍ୟ, କିନ୍ତୁ ତାପରେ ବିଲକୁଲ ସେ ଆଉ ଅଫିସ ଆସୁନାହାନ୍ତି କି ଦେଖା ଦେଉନାହାନ୍ତି କିଛି ନାହିଁ। ଆଉ ଯେଉଁ ଲୋକର ଇଣ୍ଟରେଷ୍ଟ ନାହିଁ ତାକୁ କେମିତି ଷ୍ଟାର ପବ୍ଲିସିଟିରେ ନେବେ ସେଇଥିପାଇଁ ନାଇଁ। ଆଉ ଯେତେବେଳେ ଗୋଟେ ଲୋକ ଦଳ ପ୍ରତି ମମତା ନାହିଁ, ଦଳ ବିରୁଦ୍ଧରେ କାମ କଲେ, ଦଳ ଦିନେ ମାରିଲେନି, ଆଉ ତାଙ୍କୁ ରଖି ଲାଭ କ'ଣ? ତେଣୁ ମୋ ମତରେ ଦିଆଡ଼ୁ ଗୋଟେ ହେଇଯିବା ଦରକାର, ଜଣେ ସିଆଡ଼େ ଯିବ କୁଆଡ଼େ ଯିବ ଯାଅ, ଯଦି ଇଆଡ଼େ ରହିବ ଆସ। ନା ନାଇଁ ବେଳେବେଳେ ଆସୁଛନ୍ତି, ଇଏ ଆମର ଯୋଉ ରାଜୀବ ଗାନ୍ଧୀ ଷ୍ଟାଚ୍ୟୁ ପାଖକୁ ଆସିଥିଲେ, ଏଠିକି ଆସିଥିଲେ, ଆସୁଛନ୍ତି, ତାଙ୍କର ଏଇନା ଟିକେ ଆଖି ଅପରେସନ୍ ହେଇଛି ତେଣୁ ସେ ବ୍ୟସ୍ତ ଅଛନ୍ତି।